ବାଂଲାଦେଶରୁ ଓଡ଼ିଶା ଖୋଲୁଛି ଆତଙ୍କୀ ଲିଙ୍କ ବେଆଇନ ସିମ୍ବକ୍ସର ଦିଲ୍ଲୀ କୁ ଲମ୍ବିଛି ଚେର ଟେରର ସିମ୍ବକ୍ସକୁ ନେଇ କଳିଙ୍ଗ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ତଥ୍ୟ ଭୁବନେଶ୍ୱର କଟକ ପରେ ତଦନ୍ତ ପାଇଁ ଦିଲ୍ଲୀକୁ ଯିବ କମିଶନରେଟ୍ ପୁଲିସ ସେଠାରେ ରହିଛି ଆଉ ଏକ ସିମ୍ବକ୍ସ ସେଟଅପ୍ ଅଭିଯୁକ୍ତ ରାଜୁ ମଣ୍ଡଳକୁ ମାରାଥନ ଜେରା ପରେ ମିଳିଛି ଅନେକ ସୁରାଗ ମାଷ୍ଟର ମାଇଣ୍ଡ ବାଂଲାଦେଶୀ ଅସଦୁର ଜାହାନ ପାକିସ୍ତାନ ଆଇଏସ୍ଆଇ ଓ ଚୀନ ଗୁପ୍ତଚର ସଂସ୍ଥା ପାଇଁ କାମ କରୁଥିଲା ଦୁବାଇର ଦାଉଦ ଗ୍ୟାଙ୍ଗରୁ କଲ୍ ଆସୁଥିଲା ବୋଲି ସୂଚନା ମିଳିଛି ଯବାନର ରାଜୁ ଭଳି ପ୍ରାୟ ପଚିଶଟି ଅପରେଟିଭ ଓଡ଼ିଶା ସମେତ ସାରା ଭାରତରେ ରହିଥିବା କୁହାଯାଉଛି ରାଜୁ ଏକାଧିକ ଥର ବାଂଲାଦେଶ ଯାଇଛି ମାସକୁ ପ୍ରାୟ 2 ଲକ୍ଷ ଟଙ୍କା ହବାଲାରେ ପାଏ ତାର ରହିବା ଖାଇବା ଘରଭଡ଼ା ଟ୍ରାଭେଲ ସବୁ ଅସଦୁର ଜମାନ ଦେଉଥିଲା ଆଜି ରିମାଣ୍ଡର ଦ୍ୱିତୀୟ ଦିନରେ ତାକୁ ମାରାଥନ ଜେରା କରାଯାଉଛି ଗତକାଲି ରାଜୁ ମଣ୍ଡଳକୁ କଟକ ମଧୁପାଟଣାକୁ ନେଇ ଖୋଳତାଡ଼ କରିଛି ପୁଲିସ କଟକର ମଧୁପାଟଣା ଅଞ୍ଚଳରୁ 5ଟି ଆକ୍ଟିଭ ସିମ୍ ବକ୍ସ ସହିତ 236ଟି କାର୍ଯ୍ୟକ୍ଷମ ସିମ୍ 310ଟି ଅବ୍ୟବହୃତ ସିମ୍ ଗୋଟିଏ ମୋଡେମ୍ ଜବତ ହୋଇଛି ସିମ୍ ବକ୍ସକୁ ଆତଙ୍କବାଦୀ କାର୍ଯ୍ୟକଳାପ ସାଇବର ଅପରାଧ ନା ଫେକ୍ ଟେଲିଫୋନ୍ ଏକ୍ସଚେଞ୍ଜ କାମରେ ଲଗାଯାଇଥିଲା ସ୍ୱତନ୍ତ୍ର ଟିମ୍ ତାର ତଦନ୍ତ କରିବ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରୁ ଠାବ ହୋଇଥିବା ବେଆଇନ ସିମ୍ ବକ୍ସକୁ ବେଆଇନ ଭାବରେ ଦେଶ ବାହାରୁ ଅଣାଯାଇଥିଲା ପାକିସ୍ତାନ ଚୀନ ଓ ମଧ୍ୟପ୍ରାଚ୍ୟରୁ ଆସୁଥିବା କଲ୍କୁ ଡାଇଭର୍ଟ କରି ଦେଶର ବିଭିନ୍ନ ସ୍ଥାନକୁ ଫରୱାର୍ଡ କରାଯାଉଥିଲା କିଛି ଫୋନ୍ କଲ୍ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ମଧ୍ୟ କରାଯାଉଥିଲା ବୋଲି ଜଣାପଡ଼ିଛି ଅଧିକ ଆଲୋଚନା କରିବା ଅବସରପ୍ରାପ୍ତ ପୁଲିସ ଆଇଜି ବଟକୃଷ୍ଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ସୁତ ତ୍ରିପାଠୀ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ବର୍ତ୍ତମାନ ତନାଘନା ତଦନ୍ତ ଏହି ଘଟଣାରେ ଜାରି ରହିଛି ଏବଂ ରିମାଣ୍ଡରେ ନେଇ ବର୍ତ୍ତମାନ ପଚରାଉଚରା ଜାରି ରହିଛି ଅଭିଯୁକ୍ତ ରାଜୁ ମଣ୍ଡଳକୁ ଏବଂ ଅନେକ କିଛି ତଥ୍ୟ ଅନେକ କିଛି ସୁରାଗ ଲିଡ୍ ମିଳିଲାଣି ପୋଲିସକୁ ଏବଂ ଇଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି ତଦନ୍ତକାରୀ ସଂସ୍ଥା ଆଗରେ ଆମେ କହିପାରିବା ଇଏ ପୁରା ରାକେଟ୍ କିଭଳି ଭାବରେ କାମ କରୁଥିଲା ତାର ଖୋଳତାଡ଼ କରିବା ସୁକ୍ତ ତ୍ରିପାଠୀ ନିଶ୍ଚିତ ଏଇ ଯୋଉ ରାକେଟ୍ ଏଇ ରାକେଟ୍ ଯେ କେବଳ ଓଡ଼ିଶା ଭିତରେ ଅଛି କଥା ନୁହଁ ସମଗ୍ର ଭାରତ ବର୍ଷରେ ଏ ରାକେଟ୍ ପିଛେ ହେଇକି ଯାଉଛି ଯାହା ଜଣାପଡୁଛି ଆମେ ଭୁବନେଶ୍ୱରରୁ କିଛି ଦିନ ତଳେ ଭୁବନେଶ୍ୱରରୁ ଧରା ପଡିଥିଲା 1000 ସିମ୍ କାର୍ଡ ମିଳିଥିଲା ଏବେ କଟକରୁ ଧରା ପଡିଲା ତାକୁ ଇଣ୍ଟ୍ରୋଗେଟ୍ କଲା ପରେ ରାଜୁ ମଣ୍ଡଳକୁ ଇଣ୍ଟ୍ରୋଗେଟ୍ କଲା ପରେ କଟକରୁ ଧରା ପଡିଲା କଟକରେ ମଧ୍ୟ ସେଇ ଅବସ୍ଥା ସେ କେବଳ ଯେ ଏଇ ଯୋଉ ସଂସ୍ଥା ରାଜୁ ମଣ୍ଡଳ ହଉଛି ତ ଗୋଟିଏ ମାଧ୍ୟମ ରାଜୁ ମଣ୍ଡଳକୁ ଯିଏ ଯୋଉ ସଂସ୍ଥା ଏନଗେଜ୍ କରିକି ସମଗ୍ର ଓଡ଼ିଶା ଏଇ ଓଡ଼ିଶାରେ ଏଇ ଜାଗା ଦୁଇ ଜାଗାରୁ ମିଳିଛି ଆଉ କେତେ ଜାଗାରେ ଥାଇପାରେ ଏବଂ ଭାରତ ବର୍ଷର ବିଭିନ୍ନ ଜାଗାରେ ମଧ୍ୟ ସେ ସଂସ୍ଥା ଏସବୁ କାର୍ଯ୍ୟ କରୁଛି ଯେଉଁ କାର୍ଯ୍ୟ ଦ୍ୱାରା ତମେ ଯେଉଁ କାର୍ଯ୍ୟ ଦ୍ୱାରା ତିନିଟା ଜିନିଷ ହେଇପାରେ ଗୋଟିଏ ହେଇପାରେ ଯେ ଏହାଦ୍ୱାରା ଆତଙ୍କବାଦୀ ସଂସ୍ଥା ମାନଙ୍କୁ ସେମାନେ ତାଙ୍କ ଠାରୁ ବିଭିନ୍ନ ପ୍ରକାର ସାହାଯ୍ୟ ନେଇ ଆତଙ୍କବାଦୀ ସଂସ୍ଥାକୁ ସେମାନେ କୌଣସି ପ୍ରକାର ଖବର ଯୋଗାଉଥିବେ ଏବଂ ତାଙ୍କ ଦ୍ୱାରା ସେମାନେ ଉପକୃତ ହଉଥିବେ ଏକ ଦୁଇରେ ଏମାନେ ସାଇବର ଠକେଇ କରିକି ଆଜିକାଲି ତ ଆପଣ ଜାଣୁଛନ୍ତି ସାଇବର ଠକେଇରେ ବହୁତ ପଇସା ମିଳୁଛି ଏବଂ ସାଇବର ଠକେଇ କରି କାହିଁକିନା ଗୋଟିଏ ସିମ୍ ବକ୍ସ ମାଧ୍ୟମରେ ବହୁ କଲ୍କୁ ସେମାନେ ଡାଇଭର୍ଟ କରିପାରୁଛନ୍ତି ଏବଂ ତା ତଥ୍ୟ ମଧ୍ୟ କେହି ଜାଣିପାରନ୍ତିନି ତେଣୁ ଏଇ କଲ୍ ଡାଇଭର୍ଟ କରିକି ଏଇ ଯୋଉ ସାଇବର କ୍ରାଇମ ମାଧ୍ୟମରେ ସେମାନେ ମଧ୍ୟ ଠକୁଛନ୍ତି ବହୁତ ଲୋକଙ୍କୁ 1000 ଟଙ୍କା ଠକୁଛନ୍ତି ଯୋଉଟାକି ସେମାନଙ୍କର ପ୍ରଫିଟ୍ ଏବଂ ଯାହା କରୁଛନ୍ତି ଆଉ ଗୋଟେ କଥା ହେଲା ଯେ ଏଇଟାକୁ ଆତଙ୍କବାଦୀ ସଂସ୍ଥା ମାନେ ଯେ ବ୍ୟବହାର କରୁନଥିଲେ ଏ କଥା କହିହବନି ତେଣୁ ଆତଙ୍କବାଦୀ ସଂସ୍ଥା ମାନେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି ଯାହାକି ଭାରତର ସୁରକ୍ଷା ପ୍ରତି ଅତ୍ୟନ୍ତ ବିପଦପୂର୍ଣ୍ଣ ସୁକ୍ତ ତ୍ରିପାଠୀ ଯେମିତି ଆପଣ କହିଲେ ଏଭଳି ଭାବରେ ସିମ୍ ବକ୍ସ ଛାବ ହେବା ଏବଂ ଇଏ କେବଳ ଭୁବନେଶ୍ୱର କଟକ ନୁହେଁ ଦେଶର ବିଭିନ୍ନ ସ୍ଥାନରେ ଏଭଳି ସେଟଅପ୍ ରହିଥିବ ଏଇ ରାକେଟ୍ କାମ କରୁଥିବ ତେଣୁ ଇଏ ଦେଶର ସୁରକ୍ଷା ପ୍ରତି ମଧ୍ୟ ଭୟଙ୍କର ବିପଦ ସୃଷ୍ଟି କରିପାରେ କେବଳ ଅପରାଧ ସାଇବର ଅପରାଧ ବା ଫେକ୍ ଟେଲିଫୋନ୍ ଏକ୍ସଚେଞ୍ଜ କାମରେ ଲଗାଯାଉଥିଲା କିନ୍ତୁ ଯଦି ଆତଙ୍କବାଦୀ କାର୍ଯ୍ୟକଳାପ ଲିଙ୍କ କଥା ସାମ୍ନାକୁ ଆସେ ନିହାତି ଭାବରେ ଇଏ ବଡ଼ ବିପଦ ଦେଶର ସୁରକ୍ଷା ପ୍ରତି ସୁତ ତ୍ରିପାଠୀ ନିଶ୍ଚିତ ମୁଁ ସେଇ କଥାକୁ ଗୁରୁତ୍ୱ ଦେଉଛି ଯେ ଏଇ ଟଙ୍କା କେତେଟା କାହାକୁ ଠକେଇ କଲା ବଡ କଥା ନୁହଁ ବା ବଡ କଥା ହେଲା ଦେଶର ସୁରକ୍ଷା ବିପଦପୂର୍ଣ୍ଣ ଏ ଲୋକ ଯୋଉ ପ୍ରକାର କାର୍ଯ୍ୟ କରୁଛି ଦେଶର ସୁରକ୍ଷା ପ୍ରତି ଅତ୍ୟନ୍ତ ବିପଦପୂର୍ଣ୍ଣ ତେଣୁ ଏ ସମ୍ପର୍କରେ ଅଧିକ ତଦନ୍ତ ହେଇକରି ତାକୁ ଉପଯୁକ୍ତ ଭାବେ ଖୋଳତାଡ଼ କରିବା ଉଚିତ
बहुत धन्यवाद सीत त्रिपाठी बटकृष्ण त्रिपाठी अवसरप्राप्त पुलिस आईजी आम सहित जोड़ी होते फोन लाइन विस्तृत भाव आलोचना करुले बर्तमान तनाघना तदंत जारी रही ये टेरर लिंक जो चेर बेआईन सिमबक्स गुमर खोल लगी दिल्ली को यार चेर लंबी टेरर सिमबक्स को नहीं कलिंग टीवी हाथ में एक्सक्लूसिव तथ्य लगी भुवनेश्वर कटक पर कमिश्नरेट पुलिस तदंत दिल्ली को जब सेठे आउ एक सिमबक्स सेटअप रही अधिक सूचना वर्तमान प्रिंसिपल करेस्पोंडेंट पी हेमंत कुमार आम सहित जोड़ी होती हेमंत गोटे पर गोटे लीड पुलिस को मिलबार लगी वर्तमान जो तथ्य लगी कलिंग टीवी हाथ में भुवनेश्वर कटक पर दिल्ली में आउ एक सिमबक्स सेटअप रही तेणु ये सारा देश में खेलाई हो रही आम कहीपर ये राकेट हेमंत देखो जो भाव में आसादुर जमान जी कि एथर हैंडलर रही बांग्लादेशी हैंडलर पूरा देश सारा खेली तार विषय मैं वीडियो जर्नलीस्ट शरत को देखा चाहिए ये हूँ लक्ष्मी सागर थाना एठारे रखी पचराउचरा कर रिमांडर द्वितीय दिन एठारे जो जो भाव राजू मंडल को रखा जानीता जो भाव में आप कहते कि बांग्लादेश रु दिल्ली पर्यंत लंबी टेरर नेटवर्क रो मॉड्यूल अर्थात जो भाव में हजार अधिक सिम को वर्तमान साइबर एक्सपर्ट आउ जो साइबर थाना एक्सपर्ट से माने एनालिसिस करिया चेष्टा करछंती एनालाइज करिया चेष्टा करछंती किंतु एते संख्यक सिम ताको एनालाइज करिया पे ताको बहुत समय लागुछि किंतु जहां लीड मिलिछि आसूला बांग्लादेश आसूला हवालारे टंका नेउथला राजू मंडल भली प्राय 25 रु अधिक लोक को जमान रखिथला भुवनेश्वर दुईटी से भाव में आम पाखे जहाँ तथ्य रही कलिकतारे सिमबक्स रही वेस्ट बेंगल विभिन्न स्थान रही वर्तमान जो तीनोटी सिमबक्स दुईटी गोटे भुवनेश्वर गोटे कटक और अन्यटी हूँ दिल्ली में एनसीआर नेशनल कैपिटल रीजन दिल्ली में रही तेबे से आपण अनुमान करतु भुवनेश्वर राज्यर राजधानी को सी आसीला बड़ बीएसएफ को मात दे आसीला बीएसएफ तार जो सिमबक्स को नहीं आसला गोटे गिटार मध्यम आनीला रैडर तार ट्रैक कर पारा ना पश्चिम बंगर लगातार भाव में राजू सेठाक जाऊला और सेठाक जाकि आसादुर सहित कथबार्ता होता आप जानते आसादुर दुई मास धरी आसी अगरतला आसी आसाम हरदासपुर विभिन्न स्थान रे से रहुथला भुवनेश्वर कटक दिल्ली जाइथला निश्चित जाइथिबो तेणु ये सब कु लेकिन देखिले सबुठी राजू मंडल ना रे घर बुक होता आ प्राय 2 लाख रु अधिक टंका दिए जाउथला राजू मंडल को तो वर्तमान सबुठारु बड़ प्रसंग होईछि जातीय सुरक्षा नहीं गोटे बड़ प्रश्न रहीछि किभली भाव रे से दुई दुईटी राज्य और बॉर्डर को आनी एठारे 6 मास रु अधिक समय भुवनेश्वर 8 मास कटक 6 मास तार सिमबक्स काम करूला आप जानते जो सिमबक्स को माने व्यवहार करती सुनीता जो माने सिमबक्स को व्यवहार करती से माने आतंकवादी और जहाँ पुलिस कमिश्नर सूचना देखते पाकिस्तान चीन रो आतंकवादी करती भाव में दुबई और मिडिल ईस्ट जो भाव में यूएई यूनाइटेड एमिरेट आरब एमिरेट्स यूएई से भाव में अन्य किसी मध्यप्राच्यर राज्य राष्ट्र जो कि भूसर्ग कहुए सिंडिकेट क्राइम रो दाउड भली से जो आकार रोचे कल आसूला यह आम जदि देखा बड़ बड़ साइबर क्राइम रे या व्यवहार करा जाए इंटरनेशनल ड्रग कार्टेल रे या व्यवहार करा जाए से भली किसी है कि तार खिय खोजुची जो क्यों सब बेआईन कार्य व्यवहार कर खोलताड़ जारी रही हेमंत और अभियुक्त राजू मंडल को नहीं माराथन जेरा जारी रही अनेक किसी तथ्य पुलिस रो हस्तगत होनेक स्थान देश सारा यह भाव सिमबक्स सेटअप रही राजू भली प्राय अनेक ऑपरेटिव रही समेत सारा भारत में इन तदंत जारी रही बहुत बहुत धन्यवाद आपको।